মানে গোটিয়ে তুমি কথা কুকুর ଏବେ କଳି ଯୁଗର ଯେଉଁମାନେ ସୁନ୍ଦର ସ୍ତ୍ରୀ ବିବାହ କରିଛନ୍ତି ଭେଡ଼ିଆ ଯୁବକମାନେ ସ୍ୱାମୀମାନଙ୍କୁ ବାନ୍ଧି ଦେଇ ଏମିତି ବଳାତ୍କାର କରନ୍ତି ବୁଝିଲୁ ଏଥର ତୁ ଶଳା ତୋ ମୋବାଇଲରେ ଭିଡିଓ ସୁଟିଂ କରୁଥା ଆଉ ମୋ ସ୍ତ୍ରୀ ଉପରେ ଏମିତି ଅତ୍ୟାଚାର ହେଇଛି ବୋଲି ମୋ ପାଖରେ ନାହିଁ ମୋବାଇଲ ମୋ ଦେହରେ ଅଛି ଶକ୍ତି ଚକ୍ଷୁରେ ଦେଖୁଥା କେମିତି ମୋ ସ୍ତ୍ରୀ ଉପରେ ବଳାତ୍କାର ହେଇକି ଦେଖିବୁ ମନେ ପକେଇବୁ ଆଉ ବେଶୀ ବକ୍ ବକ୍ କରିବୁ রূপা